ସମୟ ରାତି 12ଟା। କିଟ୍ କିଟ୍ ଅନ୍ଧାର ଓ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଭାଲୁପାଲିରେ ପହଞ୍ଚିଥିଲା ଅର୍ଗସ୍ ଟିମ୍। ଆଉ ସେଠି ଯାହା ଦେଖିଲା ଆପଣଙ୍କୁ ବି ତାଜୁବ କରିଦେବ। ଅଧରାତିରେ କିଏ ଟର୍ଚ୍ଚ ଧରି ଘର ଛାତ ଉପରେ ଛିଡ଼ା ହୋଇଛି ତ ଆଉ କିଏ ଗାଁ ଦାଣ୍ଡରେ ଛିଡ଼ା ହୋଇଛି। ସମସ୍ତଙ୍କ ମନରେ କୋକୁଆ ଭୟ, ହାତୀ ଅଛି ନା ଜଙ୍ଗଲକୁ ଚାଲି ଯାଇଛି। ଗତ ନଭେମ୍ବର 29 ତାରିଖରେ ଗାଁର ଜଣକୁ ହାତୀ ଦଳି ମାରି ଦେଇଥିଲା। ହାତୀ ମାରିଥିବା ଦୃଶ୍ୟକୁ ଆଖି ଆଗରେ ଦେଖିବା ପରେ ଗାଁ ଲୋକେ ଏବେ ଆତଙ୍କିତ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ହାତୀ ଘଉଡ଼ାଇବା ପାଇଁ ଛାତ ଉପରେ ଲୋକେ ଲାଇଟ୍ ଧରି ଜଗିବା ସହ ଘର ନିକଟକୁ ଆସିଲେ ହାତରେ ବାଣ ଧରି ଫୁଟାଉଛନ୍ତି। ଆମର ଗାଁରେ ଜଣେ କି ହାତୀ ପୁରା ଦଳି ଦେଇକରି ମାରିଦେଇଛି, ସେଥିଲାଗି ଗାଁର ସମସ୍ତେ ଆତଙ୍କିତ ହେଇକରି ପୁରା ଭୟଭୀତ ହେଇକି ରହିଯାଇଛନ୍। ବୋଲେ ହାତୀ ହାବଡ଼େ ବାଇଚାନ୍ସ କିଏ ପଡ଼ିଯିବା କାଁ ବୋଲିକିରି ଆମେ ସମସ୍ତେ ସତର୍କ ରହୁଛୁ। ଗାଁ ମୁଗୁଳି ସାହେବ ବି ଯେନ୍ ଲାଇଟ୍ ଯାହା ହେଉଛି ସେ ଲାଇଟ୍ ନି ଦେବା, ଆମେ ତାହି ଲାଗି ବାହାରି ନି ପାର। ଦଣ୍ଟା ପରେ ଗାଁକୁ ବନେଇ ଆଇଛୁଁ ଆର୍ ବାର ମାନଙ୍କୁ ସମେଇ ଯାଉଛୁଁ। ହଁ, ଧାନ ଖାଉଛନ୍ ଆର୍ ଘର ବି ହେନ୍ତା ଭାଙ୍ଗି ଭଙ୍ଗା ଦେଉଛୁ। ବଲାଙ୍ଗୀର ଜିଲ୍ଲାର ଏ ଜଙ୍ଗଲ ମଧ୍ୟରେ ରହିଛି ଭାଲୁପାଲି ଗାଁ। ଗାଁରେ ପ୍ରାୟ 600ରୁ ଅଧିକ ପରିବାର ରହୁଥିବା ବେଳେ ଗତ କିଛି ଦିନ ହେଲା ହାତୀ ଭୟ ସମସ୍ତଙ୍କ ନିଦ ହଜାଇ ଦେଇଛି। ଷ୍ଟାଫ୍ ମାନେ ଯାହା ଇଏ କରୁଛନ୍ତି 100% ସେମାନେ ଦେଉଛନ୍ତି ଆଣ୍ଡ ସେକୁ ଟ୍ରାକ୍ କରୁଛନ୍ତି କି ସୋ ଦ୍ୟାଟ୍ କିଛି ଏଣ୍ଡ ଟୁ ୱାର୍ଡ ଇନ୍ସିଡେଣ୍ଟକୁ ସେମାନେ ପ୍ରିଭେଣ୍ଟ କରିପାରିବେ। କାହିଁକି ଯଦି ଏତେ ବଡ଼ ହର୍ଡ଼କୁ ଟୋଟାଲି ତ ସେମାନେ ଡାଇରେକ୍ଟ କରିପାରିବେନି, ତ କେବେ କେବେ ସେ ଗାଁ ଭିତରେ ବି ଆସି ଯାଉଛନ୍ତି। ଏବେ କାହିଁକି ହାରଭେଷ୍ଟିଂ ସିଜନ୍, ତ ପ୍ୟାଡ଼ି ହାରଭେଷ୍ଟିଂ ହେଉଛି, ତ ସେ ସ୍ମେଲକୁ ଇଏ କହିକରି ସେମାନେ ପହଞ୍ଚି ଯାଉଛନ୍ତି ଗାଁ ଏରିଆରେ, ଗାଁ ଭିତରେ ଫସି ଯାଉଛନ୍ତି। ସରକାରୀ ତଥ୍ୟ କହୁଛି ହାତୀ ମଣିଷ ଲଢ଼େଇରେ 2011-2020 ମଧ୍ୟରେ 715 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 336 ଜଣ ଗୁରୁତର ହୋଇଛନ୍ତି। ଗତ 5 ବର୍ଷ ଭିତରେ 406 ହାତୀଙ୍କ ଜୀବନ ଯାଇଛି। ହାତୀ ମଣିଷ ଲଢ଼େଇର ସମାଧାନ ପାଇଁ 2010-2020 ମଧ୍ୟରେ 1,70,69,000 ଟଙ୍କା ଖର୍ଚ୍ଚ କରାଯାଇଛି। ତଥାପି ହାତୀ ମଣିଷ ଲଢ଼େଇ କମିବା ପରିବର୍ତ୍ତେ ବଢ଼ୁଛି। ବଲାଙ୍ଗୀରରୁ ଭିଡିଓ ଜର୍ନାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।